ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆପଣମାନେ ଶୁକ୍ରବାର ଏପିସୋଡ଼ରେ ଦେଖୁଥିଲେ କି କେମିତି ଅଳକାକୁ ଗୋଟେ ଘରେ ବନ୍ଦ କରିଦେଇଥିଲା ନନ୍ଦିନୀ ଏବଂ ସେଠୁ ଯାଇ ତାକୁ କେମିତି ମଞ୍ଜରୀ ବଞ୍ଚେଇବାରେ ସକ୍ଷମ ହୋଇଛି ଏବଂ ସେ ଦେଖିସାରିଛି, ଜାଣିସାରିଛି କି ନନ୍ଦିନୀର ଏ କାମ, କାରଣ ନନ୍ଦିନୀ ମୋହନ ବେଶ ଧରି ଅଳକାକୁ ଘରେ ବନ୍ଦ କରିଦେଇଥିଲା। ଠିକ୍ ସେତିକି ବେଳେ ଗାର୍ଗୀ ଦେଖିଛି କି ସେ ରୁମ୍ରୁ ଧୂଆଁ ବାହାରୁଛି। ତେବେ ସେ ରୁମ୍କୁ ଦେଖିବାକୁ ଯାଇଥିବା ବେଳେ ମଞ୍ଜରୀ ତାକୁ ବାହାର ପଟୁ କବାଟ ଦେଇଦେଇଛି। ତେବେ ଆପଣମାନେ ସମସ୍ତେ ନାଚ ଗୀତରେ ମଗ୍ନ ଥିବା ବେଳେ ଆପଣମାନେ ଦେଖିଥିବେ ଗାର୍ଗୀ କେମିତି ଗୋଟେ ଘରେ ଛଟପଟ ହେଉଛି। ତେବେ ସେଇ ଟାଇମ୍ରେ କେମିତି ନନ୍ଦିନୀ କହିଛି କି ଅଳକା ବୋଧେ ମରିଯିବଣି କି କ'ଣ, ମୁଁ ଯାଇ ଦେଖି ଆସେ। ସେତିକି ବେଳେ ରୁଦ୍ରି ବି ଯାଇଛି ଗାର୍ଗୀକି ଖୋଜିବା ପାଇଁ। ହେଲେ ସେ ଗାର୍ଗୀକୁ ନ ପାଇକି ଦେଖିଛି କି ଗୋଟେ ଘରୁ କିଛି ଧୂଆଁ ବାହାରୁଛି। ତେବେ ଆପଣମାନେ ଦେଖିଥିବେ ସେଠି ଯାଇ ରୁଦ୍ରି କେମିତି ଦେଖିଛି କି ସେ ଧୂଆଁ ଭିତରେ କିଏ ଅଛି ବୋଲି। ସେ ନାଗୁଣୀ ରୂପ ଧରି ସେ ଘର ଭିତରକୁ ଯିବାକୁ ଚେଷ୍ଟା କରିଛି। ତେବେ ଆପଣମାନେ ଦେଖିଥିବେ ରୁଦ୍ରି ଯାଇ ଦେଖିସାରିଛି କି ସେ ଘର ଭିତରେ ଗାର୍ଗୀ ହିଁ ଅଛି। ତେବେ ଗାର୍ଗୀ କ'ଣ ବଞ୍ଚେଇ ପାରିବ ସେଠୁ ରୁଦ୍ରି? ସେପଟେ ଅଳକା ଏବଂ ମଞ୍ଜରୀକୁ ଦେଖି ଆବାକ୍ ହେଇଯାଇଛି ନନ୍ଦିନୀ। ସେ ଭାବୁଛି ୟାକୁ ତ ମୁଁ ମାରିଦେଇ ଆସିଥିଲି, ଇଏ ବଞ୍ଚିଲା କେମିତି? ତେବେ କ'ଣ ହେବ ଆଗାମୀ ଅଧ୍ୟାୟରେ? ରୁଦ୍ରି କେମିତି ବଞ୍ଚେଇବ ସେ ଘର ଭିତରୁ ଗାର୍ଗୀକୁ? ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ।